ଜୟ ଜଗନ୍ନାଥ, ରାଧେ ରାଧେ। Welcome to my another mini vlog. ସକାଳୁ ଉଠି ମୋ ସବୁ କାମ ସାରି ଠଉରା ଟିକେ ପାଣି ଦେଇଦେଲି। ତାପରେ ଟିକେ ଶନିବାର ଯେହେତୁ ହନୁମାନ ମନ୍ଦିର ଗଲି। ହନୁମାନ ମନ୍ଦିର ଆସି ଉପରକୁ ଗଲି ଶୁଖେଇବାକୁ, ମା ଝିଅ ଯାଉଛୁ। ତାପରେ ଆଜି ଶନି ମନ୍ଦିରର ପାଣି ଢଳା, ତ ଆମେ ବାହାରିକି ଗଲୁ। ମନ୍ଦିରରେ ଆସି ପହଞ୍ଚିଗଲୁ। ମୁଁ ଗଲି ଭାରି ପାଣି ଆଣିବା ପାଇଁ। ପାଣି ନେଇ ଆସି କେତେ ସାରା ଭିଡ଼ ଦେଖନ୍ତୁ, ତା ଭିତରେ ପଶି ପଶି ଠାକୁରଙ୍କୁ ପାଣି ଢାଳିକି ଆସିଲି। ବହୁତ ଶାନ୍ତି ଲାଗିଲା। ବହୁତ ଭିଡ଼ ହୁଏ ଏଠି ଆମର ସବୁ ଶନି ମନ୍ଦିରରେ। ଏଠି ଗଛରେ ବି ପାଣି ଦେଲି, ଠାକୁରଙ୍କୁ ଟିକେ ପ୍ରଣାମ କରି ତାପରେ ଆମେ ଏବେ ବାହାରିଲୁ। ପଞ୍ଚମୁଖୀ ହନୁମାନ ଆସି ପହଞ୍ଚିଗଲୁ। ଏଠି ବି ଦର୍ଶନ କରିଲୁ। ଯେହେତୁ ଶନିବାର ନା, ତ ସେଥିପାଇଁ ଆମେ ଟିକେ ମନ୍ଦିର ଫନ୍ଦିର ଯାଉ। ତାପରେ ଟିକେ ପେଟ ପୂଜା ପାଇଁ ପଳେଇ ଆସିଲୁ। ଶାନ୍ତିରେ ପେଟ ପୂଜା କରିଦେଲୁ ଦୁଇ ଜଣ ମିଶିକି। ତାପରେ ଏଠି ତାଳସଜ ନେଇକି ଆସିଲୁ, ମୋର ବହୁତ ଫେଭରେଟ୍। ତାପରେ ମୁଁ ଆମ ସେପଟ ଘରକୁ ଟିକେ ଯାଇଥିଲି କଦମପଡ଼ା, ସେଠୁ ଆମ୍ବ ତୋଳିବା ପାଇଁ, କାରଣ ମାଙ୍କଡ଼ କିଛି ରଖି ଥୋଇ ଦେଉନାହାନ୍ତି ଆମ୍ବକୁ। ସେଥିପାଇଁ ଆମ୍ବ ସବୁ ତୋଳିକି ନେଇ ଆସିଲୁ। ଇଭିନିଂରେ ଟିକେ ବଜାର ଯାଇଥିଲି, କିଛି ଗୋଲ୍ଡ କିଣିବାର ଥିଲା, ତ ସେଥିପାଇଁ କି ଯାଇଥିଲି ବଜାର। ତ ଆଜିର ଭିଡ଼ିଓ କିଛି ଏମିତି। ଲାଷ୍ଟକୁ ଗୁପଚୁପ୍ ଖାଇକି ଆସିଲି। ରହିଲି, ଜୟ ଜଗନ୍ନାଥ।